ଜଣ ଜଣେ ଶିକ୍ଷକ ରହନ୍ତି ବା ତାଠୁ ଅଧିକା ଶିକ୍ଷକ ବି ରହନ୍ତି, ଆମେ ପିଟିଆର ନର୍ମ କହିବା। ଯଦି ଶିକ୍ଷକ ମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋଉ କୋଉ କାର୍ଯ୍ୟରେ ବି ନିୟୋଜିତ କରାଯାଉଛି, ଶିକ୍ଷାଦାନ ଏବଂ ଅଣଶିକ୍ଷା କାର୍ଯ୍ୟରେ କାହିଁକି ଶିକ୍ଷକ ମାନଙ୍କୁ ନିୟୋଜିତ କରାଯାଉଛି? ଶିକ୍ଷକକୁ ଆପଣ ଗୋଟିଏ କାମ କରାଯାଉ, ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ, କେବଳ ଶିକ୍ଷାଦାନ କରିବ। ଆପଣ ବିଲ୍ଡିଂ ତିଆରି କରିବ, ଶିକ୍ଷକ ସ୍କୁଲ ଗଲେ ମଧ୍ୟାହ୍ନ ଭୋଜନ ଦେଖିବ, ମଧ୍ୟାହ୍ନ ଭୋଜନ ଚାଉଳ ଯଦି ସଫା ହେଇନି କୌଣସି ପୋକ ବାହାରିଲା ତାହେଲେ ପିଲା ସଫର କରିବେ, ସେଠି ପିଲା ସଫର କରିବେ। ଏବଂ ପିଲାଙ୍କର ଶିକ୍ଷକ ଯଦି ତାକୁ ରୋଷେଇ କରି ଦେଇନି ଆପଣ ଦେଖିବେ, ତାହେଲେ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଉଛି। ଆପଣଙ୍କର ଆଉ କିଛି କର୍ତ୍ତବ୍ୟ ନାହିଁ? ନିଶ୍ଚିତ ରୂପେ ମୁଁ କହିବି, ଶିକ୍ଷାଦାନ ହଉଛି ପ୍ରଥମେ ପ୍ରାଇମ ଡ୍ୟୁଟି ହଉଛି ଗୋଟେ ଟିଚର। ଶିକ୍ଷାଦାନ ଏବଂ ପିଲାଙ୍କର ଗୁଣାତ୍ମକ ଶିକ୍ଷା ବିକାଶ କରିବା ଆମ କର୍ତ୍ତବ୍ୟ। କିନ୍ତୁ ସରକାର ବି ସେଥିରୁ ଯୋଉ କ୍ଷାନ୍ତ ରହୁଛନ୍ତି, ଯେ ଗୋଟେ ଚଳା ନୀତିରେ ଚାଲୁଛି। ଆପଣ ତଳ ଦିନେ ଦେଖିଥିବେ ମୟୂରଭଞ୍ଜର ଗୋଟେ ସ୍କୁଲରେ ପିଲା ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ଖୋଲା ଜାଗାରେ ଖାଉଥିଲେ, ତାକୁ ଛେଳି ଯାଇ ଯେତେବେଳେ ସେଥିରେ ପଶିଲା, ସେଠି କ୍ୟାମ୍ପସ ନାହିଁ, ବିଲ୍ଡିଂ ନାହିଁ, ବାଉଣ୍ଡ୍ରି ନାହିଁ, ଖାଇଲା ପରେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଗଲା। ଆପଣ ଦେଖୁଛନ୍ତି ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଯଦି ସରକାର ଆପଣଙ୍କର ଆଭିମୁଖ୍ୟ କଥା ନ ଶୁଣନ୍ତି, ଆପଣ କ'ଣ କରିବେ ଆଗକୁ? ନିଶ୍ଚିତ ରୂପେ ମୁଁ ଆଜି ସ୍ପଷ୍ଟ କରି କହିଛି, ସରକାରଙ୍କୁ ଆମେ ଗୋଟେ ଭରସାକୁ ନେଇ କାମ କରୁଥିଲୁ, କିନ୍ତୁ ସରକାର ଯେଉଁ ଭରସା ଦେଇଛନ୍ତି 30 ତାରିଖ ସୁଦ୍ଧା, ଆମର ଯେଉଁ ସାର୍ ବି କହୁଥିଲେ ପଣ୍ଡା ସାର୍, ମୁଁ ତାଙ୍କୁ ଧନ୍ୟବାଦ ଦେବି ସାର୍ଙ୍କୁ, ଯେ ଆମକୁ ଯେଉଁମାନେ ରଖିଥିଲେ ଆମର ଲେବୁଲ 5 ଟିଚର, ଲେବୁଲ 4 ଏଣ୍ଡ ଲେବୁଲ 3, ତିନିଟି କାଟାଗୋରିର ଟିଚର ଆମର ପ୍ରାଇମେରୀ ଲେବୁଲରେ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଯୋଗ୍ୟତା ଥିଲା କେବଳ ମାଟ୍ରିକ ସିଟି, ବର୍ତ୍ତମାନ 2009 ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ପରେ ତାକୁ +2 ସିଟି କରିଦିଆଗଲା। ତ +2 ସିଟି କରିଦିଆଗଲା ପରେ ଆଜି ପର୍ଯ୍ୟନ୍ତ କାହିଁକି ସେ କ୍ୱାଲିଫିକେସନକୁ ଅପଗ୍ରେଡେସନ ନ କରି ଆଗକୁ କ'ଣ କରିବେ? ଆପଣଙ୍କ ଗଣମାଧ୍ୟମରେ ଜଣାଇ ସାରିଛୁ, ବର୍ତ୍ତମାନ ଏହି ମଞ୍ଚରୁ ବି ମୁଁ ଆପଣଙ୍କୁ କହି ରଖୁଛି, ସରକାରଙ୍କୁ ବି କହୁଛି, ମ୍ୟାଡାମ ବି ଅଛନ୍ତି, ସେ ଜାଣିଛନ୍ତି, ସରକାରୀ ଦଳର ଲୋକ ବି ଅଛନ୍ତି, ଆମେ ନିଶ୍ଚିତ ରୂପେ କହିଛୁ 30 ତାରିଖ ପାଇଁ ଆମେ ସରକାରଙ୍କ ଉପରେ ଭରସା ରଖି ଯାଇଛୁ, ଯେହେତୁ ଗୋଟେ ଫାଇନାନ୍ସିଆଲ ଇମ୍ପ୍ଲିକେସନ ଅଛି। ଭରସା ରଖିଛନ୍ତି, ଠିକ ଅଛି। ଶିବରା ମ୍ୟାଡାମ, ଏ ସ୍ଥିତି, ଏ ଚିତ୍ର ବର୍ତ୍ତମାନ କାହିଁକି, ସିଏଜିଙ୍କ ତଥ୍ୟ କହିବା ପାଇଁ ଚାହିଁବି। 53,000 କୋଟି ଖର୍ଚ୍ଚ ହେବା ପରେ ବି ଏଲିମେଣ୍ଟାରୀ ଏଜୁକେସନ ପୁରାପୁରି ବିଫଳ ହୋଇସାରିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଶିକ୍ଷକ ନାହାନ୍ତି, ଏ ବ୍ୟବସ୍ଥା କାହିଁକି? ଶିକ୍ଷାକୁ ଅଣଦେଖା ନୁହେଁ ତ ଆଉ କ'ଣ? ନା ନା, ଶିକ୍ଷାକୁ ଅଣଦେଖା ନୁହେଁ। ଆପଣ ଟିକେ ପୂର୍ବରୁ ସିଏଜି ରିପୋର୍ଟ କଥା କହୁଥିଲେ, ଯେ ସିଏଜି ରିପୋର୍ଟରେ ପ୍ରାଥମିକ ଶିକ୍ଷା କେଉଁଭଳି ଭାବରେ ଅବହେଳିତ ହେଇଛି ତାର ତାହା ଦର୍ଶାଯାଇଛି। ତ ମୁଁ ତ ନିଶ୍ଚିତ କହିବି ଯେ ସମ୍ପୂର୍ଣ୍ଣ ଭାବେ ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କ ଉପରେ ନିର୍ଭରଶୀଳ, ତାଙ୍କର ତ୍ୟାଗ ଉପରେ, ତାଙ୍କର ପରିଶ୍ରମ ଉପରେ। ସେମାନେ ଯୋଉ କଥା କହୁଛନ୍ତି, ଯୋଉ ପରିଶ୍ରମ, ତାଙ୍କୁ ଅନେକ ଗୁଡାଏ ଜିନିଷ ଦେଇ ଆହୁରି ତାଙ୍କ ଉପରେ ପ୍ରେସର ପକାଯାଉଛି, ଯୋଉଟା ମୂଳ ଲକ୍ଷ୍ୟ ସେଇଠୁ ବିଚ୍ୟୁତ ହେବା ସ୍ୱାଭାବିକ। ଏକଥା ସତ୍ୟ ଯେ ଶିକ୍ଷକ ଉପରେ ଅନେକ ଗୁଡ଼ିଏ ଅଣଶୈକ୍ଷିକ କାର୍ଯ୍ୟ ମଧ୍ୟ ତାକୁ ଦିଆଯାଉଛି, ଯେମିତି ଆମର ପୋଷାକ ବଣ୍ଟନ, ପୁସ୍ତକ ବଣ୍ଟନ, MDM, ସେ ଜବ୍ କାର୍ଡ, ସେ ଇଏ ବିଭିନ୍ନ କାର୍ଯ୍ୟ ବି ରହିଛି ତା ସହିତ। କିନ୍ତୁ ପ୍ରାଇମ ରେସ୍ପନ୍ସିବିଲିଟି ତାର ହଉଛି ଶିକ୍ଷାଦାନ, ତେଣୁ ଶିକ୍ଷାଦାନ ପରେ ସେ ଅନ୍ୟ କିଛି କାର୍ଯ୍ୟ କରିବ। ତେଣୁ ଶିକ୍ଷାଦାନ ଯେତେବେଳେ ଅବହେଳିତ ହେଇଛି, ସେଥିପାଇଁ ଟିକେ ପୂର୍ବରୁ ସାର୍ ବି କହୁଥିଲେ ଯେ ଆରାଉଣ୍ଡ 45-50% ଛାତ୍ର ସେମାନେ ପ୍ରଥମ ଶ୍ରେଣୀରେ ପଢି ସାରିଲା ପରେ ଦ୍ୱିତୀୟ ଶ୍ରେଣୀର ବହି ପଢି ପାରୁନାହାନ୍ତି। ବର୍ତ୍ତମାନ ଶିକ୍ଷକ ପଦବୀ ଆଡକୁ ଆସିବା, ମୋର ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ରହିବ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ 2,25,000 ଶିକ୍ଷକ ଶିକ୍ଷୟତ୍ରୀ ଆବଶ୍ୟକତା ରହିଛି, କିନ୍ତୁ ଖାଲି ପଡିଛି 1,10,000 ପୋଷ୍ଟ। ଭାବି ଦେଖନ୍ତୁ କେତେ ଅଧିକ ସଂଖ୍ୟାରେ ଖାଲି ପଡିଛି ସିଟ୍, 73,000 ଶିକ୍ଷା ସହାୟକ ଏବଂ ଗଣଶିକ୍ଷକଙ୍କୁ ନେଇ କାମ ଚଳାଯାଉଛି, କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି? ଦାବି ପୂରଣ ହେବା ଯଥାର୍ଥତା ଦେଖୁନାହାନ୍ତି କି ଆପଣ? ଯୋଉ ପଦବୀଟା ପୂରଣ ହେଲେ ଆପଣ ଯୋଉ କଥା କହୁଛନ୍ତି, ପ୍ରାଥମିକତା କଥା କହୁଛନ୍ତି, ଏଇଟା ଉଦ୍ଦେଶ୍ୟ ରହିଛି, ଏ କଥା କହୁଛନ୍ତି, ଲାଗୁନି ଯଦି ଏସବୁ ଅଭାବ ପୂରଣ ହେଇଯାଆନ୍ତା କୋଉଠି ନା କୋଉଠି ଆମକୁ ସୁଫଳ ମିଳେ? ଆମେ ରେଗୁଲାର ଟିଚର ଯୋଉ ପୋଷ୍ଟିଂ ଥିଲା ସେଟା ପ୍ରାୟ ବନ୍ଦ ହେଇଯାଇଛି, ବହୁ ଦିନ ହେଲାଣି ରେଗୁଲାର ଟିଚର ପୋଷ୍ଟିଂ ସେଟା ବନ୍ଦ ହେଇଛି, କେବେ ହବ? କିନ୍ତୁ ଆମେ ତା ପ୍ରତି ବଦଳରେ ଆମେ ନେଇଛୁ ଗଣଶିକ୍ଷକ ଏବଂ ଶିକ୍ଷା ସହାୟକ, ଏଇ ଦୁଇଟା ଗ୍ରୁପକୁ ନେଇକି, ଦୁଇଟା ସଂଘକୁ ନେଇକି ଆମର ଶିକ୍ଷା କାର୍ଯ୍ୟ ଚାଲିଛି। ଡିଭିଜନ ଏଇଥିପାଇଁ ହେଇଛି, କାରଣ ସେଇ ସମୟରେ ଯେତେବେଳେ ଆମେ 99ରେ ଯୋଉ ସମୟରେ ସ୍ଥିତି ଥିଲା, ଆର୍ଥିକ କ୍ଷମତା ଯାହା ଥିଲା ରାଜ୍ୟର, ରାଜ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ ଦେବାଳିଆ ସ୍ଥିତିରେ ସେଇ ସମୟରେ ଗତି କରୁଥିଲା, ଏପରିକି ଦରମା ଦବା ପାଇଁ ମଧ୍ୟ ଋଣ ନବାକୁ ପଡୁଥିଲା ରାଜ୍ୟ ସରକାରଙ୍କୁ। ତାପରେ ଶୁଣୁ, ତାପରେ ବର୍ତ୍ତମାନ ଆମେ ଆସିକିରି ଯୋଉ ସ୍ଥିତିରେ ପହଞ୍ଚିଛେ, ବର୍ତ୍ତମାନ ବହୁତ ସୁଧାର ଆସିଛି ଆର୍ଥିକ ସ୍ଥିତିରେ। ଠିକ ଅଛି, ତାହେଲେ ଏଇଠି ଗୋଟେ ସମୟ ଅଭାବ ଅଛି ସେପ୍ରା ମ୍ୟାଡାମ, 17ରେ ଶୁଭ ଖବର ଦେବେ ଆପଣ।
ନିଶ୍ଚିତ ଭାବରେ, କାରଣ ଏ ସରକାର ସବୁବେଳେ ଏକ ସମ୍ବେଦନଶୀଳ ସରକାର ଏବଂ ସର୍ଭିସ ସେକ୍ଟରକୁ ଯେଉଁମାନେ ସେବା କରୁଛନ୍ତି ସମାଜର ଶିକ୍ଷକ ଡକ୍ଟର ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ। ଠିକ ଅଛି, ତେବେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସୁ ତ ଆମେ ବି ଆଶା କରିବା। ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଆସିବି, ବରିଷ୍ଠ ଶିକ୍ଷାବିତ ଆମ ସହିତ ଅଛନ୍ତି। ଶିକ୍ଷକଙ୍କର ଆନ୍ଦୋଳନରେ ରାଜନୀତି ପଶୁଛି କି ବୋଲି କହିବେ, ବିଭିନ୍ନ ଦଳ ସେମାନଙ୍କୁ ସମର୍ଥନ କରୁଛନ୍ତି ନା କେବଳ ବ୍ୟବହାର କରାଯାଉଛି? ଯେ ଶିକ୍ଷାର ଯୋଉ ଯୋଉ ଶିକ୍ଷକ ମାନେ ଆନ୍ଦୋଳନ କରୁଛନ୍ତି ୟାର ରାଜନୀତିକରଣ ନ ହଉ, ଶ୍ରୀଯୁକ୍ତ ପଣ୍ଡା ଅଲଗା ଦଳ ମାନେ ପ୍ରବେଶ କରି ଆନ୍ଦୋଳନକୁ ଆମର ଗୋଟେ ଗଣତାନ୍ତ୍ରିକ ପନ୍ଥା ବୋଲି ଧରିନିଆଯାଇଛି ଏବଂ ସେଇ ଦୃଷ୍ଟିରୁ ଯାହାର ସୁବିଧା ଅସୁବିଧା ରହିଲା ସେ ସଂଘ ମାଧ୍ୟମରେ ଅର୍ଥାତ୍ ସଂଘର କର୍ମକର୍ତ୍ତାଙ୍କ ମାଧ୍ୟମରେ ସେଇଟା ସରକାରଙ୍କ ଦୃଷ୍ଟିକୁ ଆଣିବା ଆବଶ୍ୟକ। କିନ୍ତୁ ତା ବଦଳରେ ଏଇ ଯେଉଁ ଶିକ୍ଷକ ଭାଇମାନେ ବା ଡାକ୍ତର ଭାଇମାନେ ପୁଲିସ ଭାଇମାନେ ବେଳେବେଳେ ଆନ୍ଦୋଳନ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ପଦମର୍ଯ୍ୟାଦାର ସେମାନେ ପଦମର୍ଯ୍ୟାଦାକୁ ନଷ୍ଟ କରୁଛନ୍ତି ଏବଂ ସେମାନେ ଯଦି ଚୁପଚାପ କାମ କରନ୍ତି ତାଙ୍କର ଦାବି ହୁଏତ ପୂରଣ ହବନି, କାରଣ ଶିକ୍ଷା କମିଶନ ହଉ ଶିକ୍ଷା କମିଟି ଗଠନ ବି ହେଇଛି କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। 53,000 କୋଟି ଟଙ୍କା ଦିଆଗଲା, ତାପରେ 53,000 କୋଟି ଟଙ୍କାଟା ଆପଣଙ୍କୁ ବହୁତ ମାଲୁମ ହେଲା, କିନ୍ତୁ ଇଆଡେ 2,25,000 ଟିଚର ରହିବା ଜାଗାରେ ଲକ୍ଷ ଅଛନ୍ତି। ଯଦି 2,25,000 ଟିଚର ପଦବୀ ଟିଚର ହିସାବରେ ପୂରଣ କରିଦେଲେ, ଦେଖନ୍ତୁ ଜଣେ ମାଜିଷ୍ଟ୍ରେଟକୁ ତାକୁ ମାଜିଷ୍ଟ୍ରେଟ କୁହାଯାଉଛି ନା, ଜଣେ କ୍ଲାର୍କକୁ କ୍ଲାର୍କ କୁହାଯାଉଛି, ଜଣେ ଡାକ୍ତରକୁ ଡାକ୍ତର କୁହାଯାଉଛି, ଜଣେ ଟିଚରକୁ କାହିଁକି କୁହାଯିବ ଶିକ୍ଷା ସହାୟକ, ଟିଚରକୁ କୁହାଯିବ ଶିକ୍ଷାକର୍ମୀ, ଟିଚରକୁ କୁହାଯିବ ଗଣଶିକ୍ଷକ ପାରା ଶିକ୍ଷକ। ଏଇସବୁ କରିବା ଫଳରେ ଏଇ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରାଗଲା ଫଳରେ କାହାରି କାହାରି ସହିତ ଇଣ୍ଟରେଷ୍ଟ ଠିକ ସମାନ ରହିଲା ନାହିଁ। ବର୍ତ୍ତମାନ ଏଇ ସାର୍ ମାନେ ଯେତେବେଳେ ଆନ୍ଦୋଳନ କଲେ ତାଙ୍କର ଗୋଟେ ବିରାଟ ଭୁଲ ହେଇଛି, 2-3 ଇଣ୍ଟରେଷ୍ଟ ଥିବା ଯଥା ପ୍ରାଥମିକ ଶିକ୍ଷକ ସଂଘର ଯାହା ଅଭାବ ଅସୁବିଧା ଶିକ୍ଷା ସହାୟକ ମାନଙ୍କର ସେୟା ନୁହଁ, ଶିକ୍ଷା ସହାୟକ ମାନଙ୍କର ଅନେକ ଗୁଡାଏ ଦାବି ରହିଛି, ଅନେକ ଗୁଡାଏ ସ୍ୱାର୍ଥ ରହିଛି, କିନ୍ତୁ ତାର ଭିତରେ ଫାଟ ଦେଖିବାକୁ ମିଳୁଛି। ସରକାରଙ୍କ ସହିତ ଆଲୋଚନା ବିଫଳ ହେଉଛି, 17 ତାରିଖକୁ ଅପେକ୍ଷା ରହିଛି, ସମସ୍ୟାର ସମାଧାନ ହେଉଛି ନା ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଆଜି ଥିଲେ ବିଜେଡି ନେତ୍ରୀ ତଥା ରାଜ୍ୟ ଫୁଡ୍ କମିଶନ ସଦସ୍ୟ ଆସିପ୍ରା ମଲ୍ଲିକ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଥିଲେ ଏବଂ ଶିକ୍ଷକ ନେତା ରାଜେଶ ମହାନ୍ତି ଥିଲେ। ତେବେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛି। ନମସ୍କାର।